ଶ୍ରାବଣ ମାସ ସୋମବାରକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କପିଳାସ ପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଯଦି କହିବା ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯାହା ଯେଉଁଠାରେ କପିଳାସ ମନ୍ଦିରରେ ଜଳାଭିଷେକ କରିବା ପାଇଁ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ କପିଳାସ ପୀଠ ବର୍ତ୍ତମାନ ଭକ୍ତଙ୍କର ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି। ଆମ ସହିତ କିଛି ଭକ୍ତ ଅଛନ୍ତି ଯେଉଁମାନେ ଜଳାଭିଷେକ କରିବାକୁ ଆସିଛନ୍ତି। କ'ଣ କହିବେ, କେଉଁଠୁ ଆପଣ ଆସିଛନ୍ତି? ଦେବଗଡ଼ରୁ ଆସିଛୁ। ଦେବଗଡ଼ କେତେ ଦିନ ହେଲା ଆସିଲେଣି? ଏଇଟା ଆମେ ରବିବାରରୁ ଆସିଛୁ। ଆଜ୍ଞା, ଭକ୍ତି ତ ଏମିତି ବହୁତ ଅଛି। ହଁ ଆଜ୍ଞା, ଆମେ ଏଗାର ଜଣ ଆସିଛୁ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆଉ ଦେବଗଡ଼ ମାନସିକ ନାହିଁ, ଭଗବାନଙ୍କୁ ବେଶୀ ପସନ୍ଦ କରୁ, ସେଥିପାଇଁ ପଳାଇଛୁ। ହଁ ଶୁଣିଛନ୍ତି ପଳାଇ। ଭାଇ କ'ଣ କହିବେ, କେତେ ଦିନ ହେଲା ଚାଲିଲେଣି ଆପଣ? ଆପଣଙ୍କ ମନ୍ଦିର ତ ଭଲ ଲାଗିବ, ସେଥିପାଇଁ ଆସୁ ଆମେ ଆଉ। ହଁ ଆଜ୍ଞା ଆଜ୍ଞା, ବହୁତ ଜିନିଷ ବିଶ୍ୱାସ ନଥିଲେ କିଏ ଆସିବ କି ସାର୍? କିଛି ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଏ ପ୍ରତିକ୍ରିୟା ରହିଥିଲା, ଯେଉଁ ଭକ୍ତମାନେ ରହିଥିଲେ ସେମାନଙ୍କର ଅଗାଢ଼ ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କ ଉପରେ। ସେଥିଲାଗି ସେମାନେ ସୁଦୂର ଦେବଗଡ଼ରୁ ମଧ୍ୟ ଆସିଛନ୍ତି ଏଠାରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ ଏବଂ ଜଳଲାଗି କରିବା ପାଇଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେହି ଚିତ୍ର, ବର୍ତ୍ତମାନ କପିଳାସ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠାରେ ଭକ୍ତମାନେ ଆଜି ଆସି ଜଳାଭିଷେକ କରୁଛନ୍ତି ଏବଂ ଠାକୁରଙ୍କ ଯେଉଁ ରହିଛି, ଯେଉଁ ନୀତି ରହିଛି, ସେମାନେ ଆସିଥାନ୍ତି ଏବଂ ନଦୀରୁ ପାଣି ଉଠାଇ ଆସିଥାନ୍ତି ଏବଂ ଠାକୁରଙ୍କ ନିକଟରେ ପାଣି ଲାଗି କରିଥାନ୍ତି, ଯାହାଫଳରେ ସେମାନଙ୍କର ମାନସିକ ପୂରଣ ହେବ ବୋଲି ସେମାନଙ୍କର ବିଶ୍ୱାସ ରହିଥାଏ। ଦେଖିପାରୁଥିବେ ଇଏ ହେଉଛି ସେହି ଦୃଶ୍ୟ। ଭାଇ କ'ଣ କହିବେ, କେଉଁଠୁ ଆପଣ ଆସିଛନ୍ତି? ନିଶ୍ଚିନ୍ତ ଭାବରେ ଦେଖିପାରୁଥିଲେ ଏମାନେ ଭକ୍ତମାନେ ରହିଥିଲେ ଯେଉଁମାନେ ଜଳ ଲାଗି କରୁଛନ୍ତି ଠାକୁରଙ୍କ ନିକଟରେ ଏବଂ ତାଙ୍କର ବିଶ୍ୱାସ ଏବଂ ରହିଛି ଯେ ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଜଳ ଲାଗି କଲେ ସେମାନଙ୍କର ସବୁ ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ସେମାନଙ୍କର ବିଶ୍ୱାସ ଏବଂ ଭରସା ମଧ୍ୟ ରହିଥାଏ। ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ କେତେ ଦୂରରୁ ଆସିଛନ୍ତି? ମୁଁ କଟକରୁ ଆସିଛି, ଆଉ ଇଏ ତ ପୁଣ୍ୟକ୍ଷେତ୍ର ଅଛି ବାବାଙ୍କର, ଏଠି ଯିଏ ବି ଆସେ ତାକୁ ପୁଣ୍ୟଫଳ ଅବଶ୍ୟ ତାକୁ ମିଳିଯାଏ। ଆଉ ସ୍ୱୟଂ ଏଠି ବିଜୟ ବାବା ଅଛନ୍ତି, ସ୍ୱୟଂ ବିଜୟ ଅଛନ୍ତି। ଆଉ ବହୁତ ଧନ୍ୟ ଲାଗୁଛି ଯେ, ଏତିକି ଧନ୍ୟ ଲାଗୁଛି ଯେ, ମାନେ ଏତେ ବାଟ ହେଇକି ବି ମୁଁ ମୋତେ ମୋ ବାବା ଭୋଳାନାଥ ଟାଣିକି ନେଇ ଆସିଲେ, ଆଉ ମୁଁ ଆସିକିନି ତାଙ୍କ ପାଖରେ ଆସିକି ପାଣି ଢାଳିଲି। ଆଜି ବହୁତ ଖୁସି, ପ୍ରଥମ ଥର ଆଇଛି, ବହୁତ ବଢ଼ିଆ ଲାଗିଲା। ଯିଏ ସବୁ ବର୍ଷ ଆସିକିନି ମାନେ ରହିଯାଉଛନ୍ତି, ଆଜି ତାଙ୍କର ମାନେ ଗୋଡ଼ କାଟୁଛି ସେମାନେ ରହିଯାଉଛନ୍ତି, ହେଲେ ମୁଁ ନୂଆ ଆସିକି ମୋ ବାବା ଭୋଳାନାଥ ମୋତେ ନେଇ ଆସୁଛନ୍ତି, ଟାଣିଟାଣି ନେଇ ଆସିଲେ ବହୁତ ଖୁସି। ମୁଁ ବାବାଙ୍କର ଗୋଟେ ଭକ୍ତ, ଆଉ ଏ କ୍ଷେତ୍ରରେ ଯିଏ ବି ବୁଲିଛି, ଯିଏ ବି ଏଠି ବସିବ ତାକୁ ନିଶ୍ଚୟ ପୁଣ୍ୟଫଳ ମିଳିବ। ଜୟ ସମ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଇଏ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ହୋଇଥିଲା, ଯିଏକି ସୁଦୂର କଟକରୁ ଆସିଛନ୍ତି ଏବଂ ସେ ପ୍ରଥମ ଥର ଯଦି ବା ଆସିଛନ୍ତି ଏବଂ ତାଙ୍କଠି ମଧ୍ୟ ଅଗାଢ଼ ବିଶ୍ୱାସ ରହିଛି ଯେ ଏଠାରେ ପ୍ରଭୁଙ୍କ ନିକଟରେ ଜଳ ଲାଗି କରିବା ଦ୍ୱାରା ସେ ତାଙ୍କର ଯାହା ମାନସିକ ରହିଛି ଏବଂ ତାହା ପୂରଣ ହୋଇଯାଇଥାଏ। କେବଳ ଯେ ଢେଙ୍କାନାଳରୁ ଭକ୍ତମାନେ ଆସିନଥାନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ବିଭିନ୍ନ ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନେ ମଧ୍ୟ ଆସିଥାନ୍ତି, ଯେ ବିଶ୍ୱାସ ରହିଥାଏ ଏଠାରେ କପିଳାସ ପୀଠରେ ବାବା ଚନ୍ଦ୍ରଶେଖରଜୀଉଙ୍କ ପୀଠରେ ଏଠାରେ ଜଳା ଶ୍ରାବଣ ମାସର ସୋମବାରରେ ଜଳାଭିଷେକ କଲେ ବହୁତ ପୁଣ୍ୟ ମିଳେ। ଆମ ସହିତ ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି, ସାର୍ କାହା ସେ ଆଏ ହୁଆପ୍ ଆଉ କ୍ୟା ବୋଲେଙ୍ଗେ ଆପ୍? ହମ୍ ବିହାର ସେ ଆଏ ହେଁ। କୈସେ ଲଗ୍ ରହା ହେ? ବହୁତ ଅଚ୍ଛା ଲଗ୍ ରହା ହେ, ସାବନ କା ମହିନା ଚଲ୍ ରହା ହେ, ବହୁତ ଆନନ୍ଦ ଆ ରହା ହେ। କହାଁ ସେ ସୁନା ଏ କପିଳାସ କେ ବାରେ? କପିଳାସ ହମ ବହୁତ 10 ସାଲ ହୋ ଗଯା ହମକୋ ଇଧର ରହତେ ହୁଏ। କିତନା ବିଶ୍ୱାସ ହେ? ବହୁତ ବହୁତ ବିଶ୍ୱାସ ହେ, ଭକ୍ତି ମେ ବହୁତ ବିଶ୍ୱାସ ହେ, ଐସା ବାତ ନାହିଁ ହେ, ବହୁତ ବହୁତ ବିଶ୍ୱାସ। ୟେସ୍, ଦେଖିପାରୁଥିବେ ଇଏ ଜଣେ ଭକ୍ତ ରହିଥିଲେ ଯିଏକି ସୁଦୂର ବିହାରରୁ ଆସିଥିଲେ ଏବଂ ସେ ମଧ୍ୟ ଏଠାରେ ପ୍ରାୟ ବର୍ଷ ଆସନ୍ତି ଏବଂ ଯେହେତୁ ଏଇ ପ୍ରଭୁଙ୍କ ନିକଟରେ ତାଙ୍କର ରହିଛି ବିଶ୍ୱାସ ରହିଛି ଏବଂ ଅଗାଢ଼ ବିଶ୍ୱାସ ରହିଛି, ତେଣୁକରି ସେ ମାନେ ଆସନ୍ତି ସବୁ ବର୍ଷ ଏବଂ ଠାକୁରଙ୍କୁ ପୂଜା କରି ଯାଆନ୍ତି।
ढेंकनाल कैमरा पर्सन सत्यजित साहू विप्लव रावल अर्गस न्यूज़।